ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗନ୍ନାଥ ସାଆନ୍ତଙ୍କ ଶ୍ରୀ ଅଭୟ ଚରଣାରବିନ୍ଦ ଯୁଗଳରେ ଏ ଦାସର ସାଷ୍ଟାଙ୍ଗ ଆଭୂମ ଦଣ୍ଡବତ ପ୍ରଣାମ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ କାଳିଆ ସାଆନ୍ତ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ଏହି ଭିଡ଼ିଓଟିକୁ ଅନେକ ଅନେକ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆମେ କିଛି ଅଲଗା ଇନଫର୍ମେସନ୍ ଉପରେ ଜାଣିବା, ଯେମିତିକି ଆଗକୁ କିଛି ବହୁତ କିଛି ବେଶ ରିଲେଟେଡ଼୍ ଭିଡ଼ିଓ ଆସୁଛି, ତ ତା ଉପରେ ଏଇ ଭିଡ଼ିଓ। ତ କ'ଣ, ଚାଲନ୍ତୁ ମୁଁ ଆପଣଙ୍କ ଅନ୍ୟ ସ୍କ୍ରିନ୍ ଉପରକୁ ନେଉଛି। ଏଇ ଦେଖନ୍ତୁ, ଏଠାରେ ବହୁତ କିଛି ବେଶ ଉପରେ ଦେଖାଯାଇଛି। 24 ଜୁଲାଇରେ ଚିତାଲାଗି ଅମାବାସ୍ୟା, ଶ୍ରାବଣ ଅମାବାସ୍ୟା, 9 ଅଗଷ୍ଟ ବଳଭଦ୍ରଙ୍କ ଜନ୍ମ, ଶ୍ରବଣ ପୂର୍ଣ୍ଣିମା ତିଥିରେ, 13 ଅଗଷ୍ଟରେ ରାହୁରେଖା ଲାଗି, ଭାଦ୍ରବ କୃଷ୍ଣ ପଞ୍ଚମୀ ଏବଂ 15 ଅଗଷ୍ଟରେ ଜନ୍ମାଷ୍ଟମୀ। ଆପଣ ତ ଜାଣିଥିବେ, ଭାଦ୍ରବ କୃଷ୍ଣ ଅଷ୍ଟମୀ ଦିନ ପଡ଼େ। 16 ଅଗଷ୍ଟରେ ନନ୍ଦୋତ୍ସବ, ଯାହାକି ଭାଦ୍ରବ କୃଷ୍ଣ ନବମୀରେ ପଡ଼େ, ଏବଂ 18 ଅଗଷ୍ଟ ବଣଭୋଜି ବେଶ, ଭାଦ୍ରବ କୃଷ୍ଣ ଦଶମୀ। 19 ଅଗଷ୍ଟରେ କାଳିଆ ଦଳନ ବେଶ, ଭାଦ୍ରବ କୃଷ୍ଣ ଏକାଦଶୀ, ଏବଂ 20 ଅଗଷ୍ଟରେ ପ୍ରଳମ୍ବାସୁର ବଧ ବେଶ, 21 ଅଗଷ୍ଟରେ କୃଷ୍ଣ ବଳରାମ ବେଶ। ତ ଏହି ବେଶ ଗୁଡ଼ିକ ମଧ୍ୟରୁ ଆମେ ସମ୍ପୂର୍ଣ୍ଣ ବେଶ ଉପରେ ଭିଡ଼ିଓ ତ ଆଣିବା ତ ବହୁତ କଷ୍ଟକର। ତ ଏପରି ଚାରୋଟି ଆମେ ବେଶ ଆଣୁଛୁ, ଯାହାକି ବଣଭୋଜି ବେଶ, କାଳିଆ ବେଶ, ପ୍ରଳମ୍ବାସୁର ବଧ ବେଶ ଏବଂ କୃଷ୍ଣ ବଳରାମ ବେଶ। କେବଳ ଏ ଚାରୋଟି ବେଶ ରିଲେଟେଡ଼ ଲାଇକ୍ କିପରି ଏହି ବେଶ ବନାଯିବ ଏବଂ କିପରି ମହାପ୍ରଭୁଙ୍କୁ ଏହି ବେଶ ଲାଗି କରାଯିବ, ତାହା ଉପରେ ରିଲେଟେଡ଼ ଆମେ ସମସ୍ତ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବୁ। ତ ଏହି ଭିଡ଼ିଓରେ କେବଳ ଏତିକି ହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଭଲ କମେଣ୍ଟ ଗୋଟିଏ କରନ୍ତୁ ଏବଂ ଅଧିକରୁ ଅଧିକ ଆମ କାଳିଆ ସାଆନ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଦେଖାହେବ ଅନ୍ୟ ଏକ ଅଧ୍ୟାୟରେ। ସେଇ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।